ନମସ୍କାର ଭିୟୁଅର୍ସ, ଗୋଲ୍ଡି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ମୁଁ କହିଥିଲି, ମୁଁ 7 ଦିନରେ 7 ପ୍ରକାର ଆଇଟମ୍ ଅପଲୋଡ଼ କରିବି ବଳକା ରୁଟିରେ, ତ ମୁଁ କରିଛି। ତ ଆଜି ହେଉଛି ତା'ର ଲାଷ୍ଟ ଡେ। ମୁଁ ଆଶା କରୁଛି ମୋର ସବୁ ଆଇଟମ୍ ଗୁଡ଼ିକ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଆଇଟମ୍ କରିକି ଦେଖେଇବି, ରୁଟି ପକୋଡ଼ା। ଆସନ୍ତୁ ଦେଖିବା ରୁଟି ପକୋଡ଼ା ପାଇଁ ଆବଶ୍ୟକୀୟ ସାମଗ୍ରୀ ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ। ରୁଟି ପକୋଡ଼ା ପାଇଁ ମୁଁ ଏଠି 2ଟା ରୁଟି ନେଇଛି, ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, କରି ପାଉଡ଼ର, ସିଝା ଆଳୁ, ଲୁଣ, ହଳଦୀ ଗୁଣ୍ଡ, ଜିରା, ବେସନ ଆଉ ଟମାଟୋ ସସ୍। ଏବେ ପ୍ରଥମେ ଆଳୁକୁ ଭଲ ଭାବରେ ଚକଟି ଦେବା। ଆଳୁ ଚକଟି ସାରିଲା ପରେ ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ ଆଉ ଜିରା 1 ଚାମଚ ଦେବା, ଦେଇ ତାକୁ ଭଲକି ଗୋଳେଇ ଦେବା। ଆଉ ଯେଉଁ ମୁଁ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, କରି ପାଉଡ଼ର, ତାକୁ ବି ଭଲ ଭାବରେ ପକେଇକି ଆଳୁରେ ଆଳୁ ଆମେ ଚକଟି ଦେବା। ଆଳୁର ଗୋଟେ ମସଲା ତିଆରି କରିଦେବା, ଯେମିତି ଆମେ ଆଳୁ ଚକଟା କରେ ସେମିତି ଗୋଟେ ଆଳୁର ମସଲା ତିଆରି କରିଦେବା। ଏବେ ମୁଁ 2ଟା ରୁଟି ନେଇଛି। ଗୋଟେ ପଟ ସାଇଡ଼୍ ରୁଟିରେ ଭଲ ଭାବରେ ଆଳୁକୁ ସ୍ପ୍ରେଡ଼୍ କରିଦେବି। ଆଳୁର ଷ୍ଟଫିଂ ଦେଇକି ତାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଘରେ ଟ୍ରାଏ କରୁଛନ୍ତି ତାହେଲେ ସିଓର ଗୋଟେ କମେଣ୍ଟ ଦିଅନ୍ତୁ। ଏବେ ଦେଖନ୍ତୁ ମୁଁ ଗୋଟେ ରୁଟିରେ ଭଲ ଭାବରେ ଆଳୁକୁ ଫିଲ୍ କରିଦେଇଛି। ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ସେ ରୁଟିଟାକୁ ଟିକେ ସାଇଡ଼୍ କରିଦେବି। ମୁଁ ଆଉ ଗୋଟେ ରୁଟି ନେଇଥିଲି, ସେଥିରେ ଟମାଟୋ ସସ୍ ପକେଇବି। ତ ଟମାଟୋ ସସ୍ ପକେଇକି ମୁଁ ୟାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବି। ଏବେ ସେଇଟାକୁ ମୁଁ ଯେଉଁଥିରେ ଆଳୁ ଷ୍ଟଫିଂ କରିଥିଲି ଏମିତି ତାକୁ ମୁଁ କଭର୍ କରିଦେବି। ତାର ସାଇଡ଼୍ ଗୁଡ଼ିକ ଭଲ ଭାବରେ ଏମିତି କରିବେ, ନହେଲେ ଆଳୁ ଫିଟିଯିବ। ପୁରା ଏମିତି ଭଲ ଭାବରେ ଚାପିକି ତାକୁ ରଖିବେ। ଏବେ ଗୋଟେ ଛୁରୀରେ ଏଇଭଳିଆ ସେପ୍ରେ ମୁଁ କାଟିଦେବି। ଦେଖନ୍ତୁ ଆପଣମାନେ ବି ଏଇଭଳିଆ ସେପ୍ରେ କାଟିବେ। ବହୁତ ଟେଷ୍ଟି ଲାଗିବ ଆପଣଙ୍କର। କେବେ ବି ଯଦି ରାତିର ରୁଟି ସକାଳେ ବଳି ଯାଇଥିବ କି ସକାଳ ରୁଟି ଦ୍ୱିପହରେ ବଳି ଯାଇଥିବ, ତ ଏଇଭଳି କରିକି ମର୍ଣ୍ଣିଂ ସ୍ନାକ୍ସ କି ଇଭିନିଂ ସ୍ନାକ୍ସ ଆପଣମାନେ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ ମୁଁ ସେଗୁଡ଼ିକ ସବୁ ପିସ୍ କରିକି ବାହାର କରିଦେଇଛି। ଏବେ ନେକ୍ସଟ ଷ୍ଟେପ୍ କରିବା। ବେସନରେ ଟିକେ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ଦେଇକି ଅଳ୍ପ ପାଣି ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବେସନକୁ ଆମେ ଟିକେ ପାଣିଆ କରିବା, ଜମାରୁ ଆମେ ଥିକ୍ କରିବାନି। ଥିକ୍ କଲେ ଆମେ ଯେତେବେଳେ ରୁଟିଟାକୁ ସେଥିରେ ଡିପ୍ କରିବା ସେ ବହୁତ ମୋଟା ହେଇଯିବ, ଯେଉଁଟା ଖାଇବାକୁ ଭଲ ଲାଗିବନି। ତାକୁ ଏମିତି ପାଣିଆ ରଖିବା। ଗ୍ୟାସ୍ରେ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି, ସେଥିରେ ତେଲ ପକାଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ସେ ବେସନର ବ୍ୟାଟରଟା କରିଥିଲେ, ସେଥିରେ ଆମେ ଯେଉଁ ପିସ୍ ପିସ୍ କରି କାଟିଥିଲେ ରୁଟିକୁ ଷ୍ଟଫିଂ ଦେଇକି, ତାକୁ ଏଭଳି ଭାବରେ ବେସନ ବ୍ୟାଟରରେ ବୁଡ଼େଇକି ଆମେ ଛାଣିବା। ଏମିତି ସବୁ ରୁଟି ଗୁଡ଼ିକ ବେସନ ବ୍ୟାଟରରେ ବୁଡ଼େଇକି ଆମେ ଛାଣିଦେବା। ଗୋଟେ ପଟ ସାଇଡ଼୍ କ୍ରିସ୍ପି ହେଇଗଲା ପରେ ଟିକେ ଦେଖିବେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, ତାପରେ ଆରପଟ ସାଇଡ଼୍କୁ ଓଲଟେଇବେ। ଦୁଇ ପଟ ସାଇଡ଼୍ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ଆଉ ସବୁ ଗୁଡ଼ିକ ଛାଣିଦେବି। ଏବେ ଦେଖନ୍ତୁ, ଆପଣମାନଙ୍କର ପ୍ରସ୍ତୁତ ହୋଇଯାଇଛି କ୍ରିସ୍ପି କ୍ରିସ୍ପି ରୋଟି ପକୋଡ଼ା। ଖାଆନ୍ତୁ, ଖୁଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଧନ୍ୟବାଦ, ନମସ୍କାର, thank you, bye bye.